ଦରବୃଦ୍ଧି ନ ଆସିବା ଯୋଗୁଁ ବଜାରରେ ଆଳୁ ଅଭାବ। କଟକ ଛତ୍ର ବଜାରରେ କାଁ ଭାଁ ଆଳୁ ବିକ୍ରି ହେଉଥିବାରୁ ଦର 60 ଛୁଇଁଛି। ଦର ବୃଦ୍ଧି ପାଉଥିବାରୁ ଜିଲ୍ଲା ଯୋଗାଣ ବିଭାଗ ଛତ୍ର ବଜାରରେ ଚଢ଼ାଉ କରିଛି। ହେଲେ ଆଳୁ ନଥିବା ଯୋଗୁଁ ଅଧିକ ଦରରେ ଆଳୁ ବିକ୍ରି ହେଉଥିବା ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି। ପଶ୍ଚିମବଙ୍ଗରୁ ଯେଉଁ ଗୋଟିଏ ଅଧେ ଗାଡ଼ି ଆସୁଥିଲା ବୁଧବାର ଆଦୌ ଆଳୁ ଗାଡ଼ି ଆସିନାହିଁ। ଏପରିକି ୟୁପି ଏବଂ ପଞ୍ଜାବ ଆଳୁ କଥା କୁହାଯାଉଥିଲେ ବି ତାହା ବି ଆସିନାହିଁ। ମଙ୍ଗଳବାର ଛତ୍ର ବଜାରରେ ଆଳୁ କେଜି 50 ଟଙ୍କା ଥିଲା, ଆଜି ତାହା ଆଉ 10 ଟଙ୍କା ବଢ଼ିଯାଇଛି। ଆଳୁକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ କେବେ ଏହି ଆଳୁ ସଙ୍କଟ ଦୂର ହେବ ଆଉ ସ୍ୱାଭାବିକ ପରିସ୍ଥିତି ଆସିବ ସେ ଆଶା ନେଇକି ଆଶା ଆଶଙ୍କାରେ ଏବେ ସାଧାରଣ ଲୋକେ ଅଛନ୍ତି। ପଠା ହେଇଥିଲା ଆଳୁ ଚେକ୍ କରିବା ପାଇଁ ଯେ ଆଳୁ ତ ମାର୍କେଟରେ ନାହିଁ, ଆସୁନି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଉତ୍ତରପ୍ରଦେଶରୁ। ଏମାନେ ଯେଉଁ ଆଳୁଟା ଏଇ ଲୋକାଲରୁ କଲେକ୍ଟ କରିଛନ୍ତି, ଭଲ ଆଳୁଟା ଆସୁଛି 4000। କେଉଁଠି ସାର ଆସୁଛି ଆଳୁ? କୋଲ୍ଡ ଷ୍ଟୋର୍ରୁ ଯେଉଁ ଚାଷୀମାନେ ରଖିଛନ୍ତି ସେଇଠୁ ଆସୁଛି। ଯେଉଁଟା ଭଲଟା ସେଇଟା ହେଉଛି 4000, ଆଉ ଯେଉଁଟାକ ମାନେ ଖରାପ ଅଛି ସେଇଟା ହେଉଛି 3700। ଏକଦମ ଦାଗିଟା ଅଛି ୟୁପି ଆଉ ଏଠୁ ପଞ୍ଜାବ ହେଲା, ଏଠୁ ଆସୁଛି ନା ଆସୁନି ସେପଟୁ ବିଲକୁଲ ନାହିଁ। ବ୍ରହ୍ମପୁରରେ ଥିବା ବ୍ରିଟିଶ ଅମଳର ରାମାଧୀନ ସଂସ୍କୃତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ